ନମସ୍କାର ଶୁଭ ସକାଳ ଆଜି ସେପ୍ଟେମ୍ବର ମାସ ନଅ ତାରିଖ ସୋମବାର ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା ନମ୍ବର ଏକରେ ରହିଛି ନୂଆ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ସିମ୍ କିଷାନ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି କୃଷି ପରିବାରକୁ ଆଉ ଏକ ଉପହାର ଦେଇଛନ୍ତି ସିମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପିଲାଙ୍କ ପାଇଁ କୃଷି ବିଧି ଯୋଜନା ଘୋଷଣା କରିଛନ୍ତି ବୈଷୟିକ ସ୍ତରରେ ଶିକ୍ଷା ପାଇଁ ଛାତ୍ରବୃତ୍ତି ଆରମ୍ଭ ପରେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁ ପ୍ରତୀକ୍ଷିତ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି ସମ୍ବଲପୁର ସ୍ଥିତ ତପସ୍ୱିନୀ ପ୍ରକ୍ଷାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରାଯାଇଛି ନମ୍ବର ଦୁଇଟି ରହିଛି ପାକିସ୍ତାନରେ ଚତୁର୍ଥ ବୃହତ୍ ତୈଳ ଭଣ୍ଡାର ଠାବ ହୋଇଛି ଗବେଷଣା ପାଇଁ ଖର୍ଚ୍ଚ ହେବ ବୟାଳିଶ ହଜାର କୋଟି ଟଙ୍କା ଆର୍ଥିକ ସଙ୍କଟରେ ଗତି କରୁଥିବା ପାକିସ୍ତାନ ସମୁଦ୍ର ସୀମା ତଳେ ତୈଳ ଏବଂ ଗ୍ୟାସ୍ର ଏକ ବିଶାଳ ଭଣ୍ଡାର ଠାବ ହୋଇଛି ପାକ୍ ମିଡ଼ିଆ ହାଉସ୍ ଅନୁସାରେ ଉକ୍ତ ସ୍ଥାନରେ ଏକ ସହଯୋଗୀ ଦେଶ ସହିତ ମିଳିତ ହୋଇ ତିନି ବର୍ଷ ପର୍ଯ୍ୟନ୍ତ ସର୍ଭେ କରାଯାଇଥିଲା ଏହାପରେ ତେଲ ଏବଂ ଗ୍ୟାସ୍ ସିଲିଣ୍ଡର ଚିହ୍ନଟ କରାଯାଇଛି ସେପଟେ ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ ରନ୍ ବନ୍ଦେ ଭାରତ ଟ୍ରାଏଲ ରନ୍ ଗତକାଲି ଟ୍ରାଏଲ୍ ରନ୍ ଚାଲିଥିଲା ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ବ୍ରହ୍ମପୁରରୁ ଟାଟାନଗର ମଧ୍ୟରେ ସେପ୍ଟେମ୍ବର ପନ୍ଦର ତାରିଖରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବ ସେଥିପାଇଁ ରେଳ ବିଭାଗ ପ୍ରସ୍ତୁତ ହେଉଛି ଲୋକାର୍ପଣ ପୂର୍ବରୁ ଏହି ମାର୍ଗରେ ଗତକାଲି ଟ୍ରେନ୍ ରନ୍ କରାଯାଇଥିଲା ନୂଆ ଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ ଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା' ସମଲେଶ୍ୱରୀ ଦର୍ଶନ କରି ମନ୍ଦିରରେ ନୂଆ ଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି ଓ ତାଙ୍କ ପତ୍ନୀ ପ୍ରଥମେ ମା' ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ ସାଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ମଧ୍ୟ ମାଙ୍କ ଦର୍ଶନ କରିଥିଲେ ସମ୍ଭାବ୍ୟ ଲଘୁଚାପ ବର୍ଷା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତ କେନ୍ଦ୍ର ସୃଷ୍ଟି ହୋଇଛି ଫଳରେ ଏହା ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଗତିଶୀଳ ହୋଇ ଆଗାମୀ ଚବିଶ ଘଣ୍ଟାରେ ଗଭୀର ଅବପାତର ରୂପ ନେଇପାରେ ଏହା ପୁରୀ ଏବଂ ଦୀଘା ମଧ୍ୟରେ ଆଜି ରାତି ନଅଟା ସୁଦ୍ଧା ଅତିକ୍ରମ କରିବ ତେବେ ଆଜି ପାଇଁ ଏବେ ସମ୍ଭାବ୍ୟ ଲଘୁଚାପ ବର୍ଷା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ତେବେ ଆଜି ପାଇଁ ଖବର ଏତିକି ନମସ୍କାର ଜୟ ଜଗନ୍ନାଥ